केन्द्र सरकारको नियारा प्रयास गाँ गाँव में पहुंचुची मागणा स्वास्थ्य सेवा आजिर शिशु कालीर नागरिक एवं शिशुर विकास पाई विभिन्न योजना मान करी सफल मध्य होइछन्ती केन्द्र सरकार एबे केन्द्र सरकारंकर एक स्वागत योग्य नियारा प्रयास सीएससी बाल स्वास्थ्य क्यांप एहि क्यांपरे कोटपाड़ ब्लॉकर विभिन्न ग्राम मानकरे शिशु विशेषज्ञ डॉक्टर मानंक द्वारा जन्मरु 10 वर्ष शिशु मानंकर मागणा स्वास्थ्य परीक्षा करबा सहित औषध बंटन करा जाउची पिला को आनथिली आउरी फ्री रे चेकअप करले आउरी औषध दरकार देले जाउ केन्द्र सरकार सरकारंकर जो ए प्रोग्रामटा करिचंदी बहुत ଭଲ ମୋ ମତରେ ଲାଗୁଛି କାହିଁକିନା ଏଠି ଆସିଲା ପରେ ଆମ ତ ସ୍ୱାସ୍ଥ୍ୟ ଆଡ଼ଭେସ୍କେ ଟିମ୍ ବି ଖୋଜୁଛି କେତେଟା ସେମାନଙ୍କୁ ଯେତେ ବାରମ୍ବାର କହିଲା ପରେ ବି ସେମାନେ ଯାଉନଥିଲେ ତାଙ୍କ ପାଖକୁ ଆମେ ବି ପୁଣି ଆସିଲୁ ହେଲ୍ଥ ଟିମ୍ ନେଇକି ଏଇ ସିଏସି ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁସାରେ କ୍ୟାମ୍ପ ଅନୁସାରେ ଆଉ ସେମାନଙ୍କୁ କନ୍ଭିନ୍ସ ବି କରିଲୁ ସେମାନେ ବି ବହୁତ ଖୁସି ହେଲେ ଆଉ ରାଜି ହେଲେ ସେମାନେ ଯିବେ ବୋଲି ଆମର ଏନ୍ଆର୍ସିକୁ ସିଏସି ଅର୍ଥାତ୍ ଜନସେବା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ସଂସ୍ଥା ଏହା ବହୁ ବର୍ଷ ଧରି ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ବିଭିନ୍ନ ସେବା ଯୋଗାଇ ଆସୁଛି ଏହା ଏକ ସୁନ୍ଦର ପଦକ୍ଷେପ କେନ୍ଦ୍ର ସରକାରଙ୍କ ଦ୍ୱାରା ଆମର ଯେଉଁ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ କୋଟପାଡ଼ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ସେବା ନିଜ ହାତ ପାଆନ୍ତାରେ ପାଇପାରୁଛନ୍ତି ଡକ୍ଟରମାନେ ବି ଆସିଛନ୍ତି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଥଣ୍ଡା କାଶ କାଚ କୁଣ୍ଡିଆ ଯେଉଁ ରୋଗ ବି ଅଛି ତାହାକୁ ଚିହ୍ନଟ କରାଯାଉଛି ଏବଂ ମାଗଣା ଔଷଧ ମଧ୍ୟ ପ୍ରଦାନ କରାଯାଉଛି କିଛି ଦିନ ହେଲା ଢାମଣାହାଣ୍ଡି ପଞ୍ଚାୟତରେ ଜନସେବା କେନ୍ଦ୍ରର ଆନୁକୂଲ୍ୟରେ କୋଟପାଡ଼ ବ୍ଲକର ଗୁଆଳି ନୂଆଗାଁ ଷଣ୍ଢଗାଁ ନାରାହାଣ୍ଡି ଢାମଣାହାଣ୍ଡି ପଞ୍ଚାୟତମାନଙ୍କରେ ସିଏସ୍ସି ବାଲ ସ୍ୱାସ୍ଥ୍ୟ କ୍ୟାମ୍ପ ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି सीएससी बाल स्वास्थ्य कैंप का आयोजन किया गया केंद्र सरकार द्वारा आयोजित किया गया था इसमें छोटे छोटे बच्चों एक साल से 12 साल के बच्चों का स्वास्थ्य चिकित्सा जो है फ्री में किया गया इसमें कम से कम 100 से ज़्यादा बच्चों का चेकअप हुआ इसके लिए केंद्र सरकार का बहुत बहुत धन्यवाद जेउमानकर घरठारु मेडिकल दूरता अधिक एवं गाँवें ସେମାନେ ମେଡିକାଲକୁ ତୁରନ୍ତ ଯାଇପାରୁନାହାନ୍ତି ଏହି କ୍ୟାମ୍ପ ହେବା ଯୋଗୁଁ ସେମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ସଫଳ ହୋଇଛନ୍ତି ଏବଂ ଜନସେବା କେନ୍ଦ୍ର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମା ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ